ଦେଖନ୍ତୁ ପଖାଳ ଏବଂ ଶାଗ ଏବଂ ଶୁଖୁଆ ଆଜି ଖିଆ ନା ତାର ଏଇ ଧନିଆ ପତ୍ର ସାଙ୍ଗେ କାଟି ହେଇକି ଭାତ ଯା ଡଲାର ଲଙ୍କା ଖାଇଦେଲି। ହାय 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 ଦେଖ ପଖାଳ ଭାତ ଆଉ ଶୁଖୁଆ ଶାଗ এই দেখো পখাল না ওটা ওঠা না ওটা ছেড়ে তুললে ଶାଗ ଏ ଦେଖନ୍ତୁ ପଖାଳ ଏବଂ ଶାଗ ଏବଂ ଶୁଖୁଆ ଆଜି ଖିଆ ହବ ଶୁଖୁଆ ଆଉ ଆଉ ବାଦାମ ବନ୍ଦ କରିବି ନା କେମିତି ଖିଆ ହବ